ପୁରା ପରଫେକ୍ଟ ଚିଙ୍ଗୁଡ଼ି ନଡ଼ିଆ ରସ ଦିଆ ତରକାରୀ ବନେଇବା ପାଇଁ ଚାହୁଁଥିଲେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ତନୁଶ୍ରୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇଶାଳକୁ। ପ୍ରଥମେ ଗୋଟେ କଡ଼େଇ ନେବା, କଡ଼େଇ ଗରମ ହେଲା ପାଇଁ ତେଲ ଦେବା। ତେଲ ଗରମ ହେଲା ପରେ ଚିଙ୍ଗୁଡ଼ିକୁ ଯେଉଁ ସଫା କରି ରଖିଥିବା ତାକୁ ପକାଇବା। ସେଥିରେ ଅଳ୍ପ ଟିକିଏ ଲୁଣ ହଳଦୀ ପକାଇକି ତାକୁ ଅଳ୍ପ ସମୟ ପାଇଁ ଫ୍ରାଏ କରିନେବା, ବେସମୟ କରିବାନି। ଫ୍ରାଏ ନକଲେ ବି ହେବ, ଯଦି ମଞ୍ଚିଲା ଚିଙ୍ଗୁଡ଼ି ହେଇଥିବ ଆଉ ଫ୍ରେଶ୍ ହେଇଥିବ, ଯେହେତୁ ଚିଙ୍ଗୁଡ଼ିଟା ଟିକିଏ ବାସିବ କି ଗନ୍ଧି ହେବ, ସେଇପାଇଁ ତାକୁ ହାଲକା ଟିକିଏ ଫ୍ରାଏ କରିନିଆ ହେଉଛୁ, ବେଶୀ ଟାଣ କରାଯିବନି। ଚିଙ୍ଗୁଡ଼ିର ସେ ପାଣିଟା ମରିଗଲେ ତାକୁ କଡ଼େଇରୁ ବାହାର କରିନେବା। ଯଦି ନଦୀ ଚିଙ୍ଗୁଡ଼ି କି ସମୁଦ୍ର ଚିଙ୍ଗୁଡ଼ି ହେଇଥିବ ତାହେଲେ ତାକୁ କଞ୍ଚା ବନେଇ ଖାଇହେବ, ଯେତେବେଳେ ଚାଷ ଚିଙ୍ଗୁଡ଼ି ତାକୁ ଟିକିଏ ଫ୍ରାଏ କରିବା ପାଇଁ ପଡ଼ିବ। ଚିଙ୍ଗୁଡ଼ି ବାହାର କରିସାରିଲା ପରେ ଗୋଟେ କଡ଼େଇ ବସିବା, କଡ଼େଇ ଗରମ ହେଲା ପରେ ତେଲ ଦେବା। ତେଲ ଗରମ ହେଲା ପରେ ମୁଁ ଏଠି ସୋରିଷ, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ନେଇଛି, ତାଠୁ ଅଧିକା କିଛି ଦରକାର ନାହିଁ। ତାପରେ ଏଥିରେ ଭୃଷଙ୍ଗା ପତ୍ର ପକାଇବା, କାଟିକି ରଖିଥିବା ପିଆଜକୁ ପକାଇବା, ଅଳ୍ପ ଟିକିଏ ଲୁଣ ପକାଇକି ତାକୁ ଆମେ ପିଆଜକୁ ଭାଜି ନେବା। ପିଆଜକୁ ଏଠି ଭାଜିବା ଦରକାର, ବେଶୀ ଲାଲ କରିକି ତାକୁ ଯେଭଳିଆ ମସଲା କଷାଯାଏ ସେଭଳିଆ ନ ଭାଜିଲେ ଚଳିବ, ଟିକିଏ କଞ୍ଚା ରହିଲେ ବି ଚଳିବ। ପିଆଜରେ ଅଦା ରସୁଣ ପେଷ୍ଟ ପକାଇବା, ତାକୁ ମଧ୍ୟ 3-4 ମିନିଟ୍ ପାଇଁ ଫ୍ରାଏ କରିନେବା। ତାପରେ ସେଥିରେ ଧନିଆ ଗୁଣ୍ଡ ଆଉ ଏଠି ଲଙ୍କା ଗୁଣ୍ଡ ନେଇଛି। ଆପଣ ଯଦି ଗରମ ମସଲା ଖାଉଥିବେ ସେଇ ଗୁଣ୍ଡ ମସଲାରେ ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ। ତାକୁ 1-2 ମିନିଟ୍ ଭାସିଲା ପରେ ସେଇଥିରେ ବିଲାତିକୁ କାଟି ରଖିବା, ଯେଉଁ ତାକୁ ଆମେ ପକାଇକି ଅଳ୍ପ ସମୟ ପାଇଁ କଷି ନେବା। ଏଇଠି ଆମେ ଅଳ୍ପ ଟିକିଏ ପାଣି ଦେଇକି ବିଲାତିକୁ ଆମେ ଭଲ ଭାବରେ ମିଶାଇ ନେବା, କାରଣ ଆମେ ନଡ଼ିଆ ରସ ଦେଲା ପରେ ତାକୁ ଆଉ ବେଶୀ ସମୟ ଫୁଟେଇବା ନାହିଁ। ଏଇଠି ପାଣି ଦେଇସାରିଲା ପରେ ଆମେ ବିଲାତିକୁ ପୁରା ଭଲ ଭାବରେ କଷି କଷି ଭଲ ଭାବରେ ମିଶାଇ ନେବା। ବିଲାତି ଏଇଠି ଆମର ଭଲ ଭାବରେ ମିଶିଗଲେ ସେଇଥିରେ ଆମେ ଚିଙ୍ଗୁଡ଼ି ପକାଇବା। ଚିଙ୍ଗୁଡ଼ିକି ମଧ୍ୟ 5 ମିନିଟ୍ ଖଣ୍ଡେ ପାଇଁ କଷି ନେବା ମସଲା ସହିତ। ଚିଙ୍ଗୁଡ଼ି ଏଇଠି ଆମର ଭଲ ଭାବରେ କଷି ହୋଇଗଲେ ସେଥିରେ ଆମେ ନଡ଼ିଆ ରସ ଦେବା। ନଡ଼ିଆ ରସ ଦେଇସାରିଲା ପରେ ଆମେ ଏଇଠି ଚିଙ୍ଗୁଡ଼ିକୁ ଆଉ ବେଶୀ ଫୁଟେଇବାନି, ବାସ୍ ଗୋଟେ ଫୁଟ ଆସିବ। ତାପରେ ଚିଙ୍ଗୁଡ଼ିକୁ ଏଇଠି ଆମେ ବନ୍ଦ କରିଦେବା। ଯଦି ଆମେ ବେଶୀ ଫୁଟାଉଛେ ତାହେଲେ ସେଇଟା ଛେନା ଛିଲା ଭଳିଆ ଛିଡ଼ଛିଡ଼ ଭଳିଆ ହୋଇଯିବ। ଆପଣମାନେ ଯଦି ଚିଙ୍ଗୁଡ଼ି ଖାଉଥିବେ ଥରେ ଚିଙ୍ଗୁଡ଼ିକି ଏଭଳି ଭାବରେ ନଡ଼ିଆ ରସ ଦେଇକି ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଏଇଠି 100% ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ଯେତିକି ବି ଭାତ ରୁଟି ଖାଉଥିବେ ତାଠୁ ନିଶ୍ଚୟ ଅଧିକା ଖାଇବେ ଯଦି ଏଇ ଚିଙ୍ଗୁଡ଼ି ତରକାରୀ ଦେଇକି ଖାଉଛନ୍ତି। ବନେଇକି ଖାଇଲା ପରେ କେମିତି ଲାଗିଲା କମେଣ୍ଟରେ ଜଣେଇ କହିବେ, ଭାତ ଆଉ ରୁଟି ଅଧିକା ଖାଇଲେ କି ନାହିଁ ତାହା ବି କମେଣ୍ଟରେ ଜଣେଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ଶେୟାର୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।